ଆସନ୍ତା 2023 ମସିହା ଉପଲକ୍ଷେ ମୁଁ ଭଦ୍ରକର ସମସ୍ତ ମୁରବୀ ଗୁରୁଜନ ଏବଂ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ତା ସହିତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ତାଙ୍କ ସହିତ ଆମର ଭଦ୍ରକ କନଷ୍ଟିଚୁଏନ୍ସିର ଯେଉଁ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ସେ ଭଦ୍ରକ କନଷ୍ଟିଚୁଏନ୍ସିରେ ଯେତିକି ଉନ୍ନତିମୂଳକ କାର୍ଯ୍ୟ ମାନ୍ୟ ବିଧାୟକ ହିସାବରୁ ନବୀନ ପଟ୍ଟନାୟକ ପାଖରୁ ଆଣିଛନ୍ତି ଏବଂ ତାହା ଚାଲିଅଛି ଏବଂ ଆଗାମୀ ଦିନରେ ମଧ୍ୟ ସେ ଏହିପରି କାର୍ଯ୍ୟ ଚଳେଇ ଆମର ଭଦ୍ରକ ନିର୍ବାଚନ ମଣ୍ଡଳୀକୁ ଆହୁରି ଆଗକୁ ନିଅନ୍ତୁ। ବର୍ତ୍ତମାନ ଆପଣ ସମସ୍ତେ ଜାଣିଛନ୍ତି ସାରା ପୃଥିବୀ ମଧ୍ୟରେ 7ଟି ଦେଶକୁ ପୁଣି ଥରେ ଯେଉଁ କରୋନା ଥିଲା ତା'ର ପୁଣି ନୂଆ ଭାଇରାଣ୍ଟ ଯେଉଁ ବାହାରିଛି ଏବଂ ସଂକ୍ରମିତ ହେଉଛି ସେଥିପ୍ରତି ଆମ ଭାରତବର୍ଷ ସଜାଗ ରହିଛି ଏବଂ ମୁଁ ମଧ୍ୟ ଅନୁରୋଧ କରିବି ଆସନ୍ତା ନୂଆ ବର୍ଷ ଉପଲକ୍ଷେ ଆମର ସମସ୍ତ ବନ୍ଧୁ ମୁରବୀ ଗୁରୁଜନ ଯେତେବେଳେ ପିକନିକ୍ ପାଳନ କରୁଛନ୍ତି ବା ଯେତେ ନୂଆ ବର୍ଷ ଖୁସି ଆଡ଼ମ୍ବର ପାଳନ କରୁଛନ୍ତି ସମସ୍ତେ ମାସ୍କ ପରିଧାନ କରନ୍ତୁ ଏବଂ ସମସ୍ତେ ଗାଇଡ଼ଲାଇନ୍କୁ ମାନି ଚଳନ୍ତୁ। ଏବଂ ତତ୍ ସହିତ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଇଏ କରୋନା ପୁଣି ଥରେ ଯେଉଁ ଭାଇରାଣ୍ଟ ଆସିଛି ଏହା ସାରା ପୃଥିବୀରୁ ଲୋପ ପାଇଯାଉ, ଆମ ଦେଶରୁ ଲୋପ ପାଉ ଏବଂ ଆମ ଓଡ଼ିଶାରୁ ଲୋପ ପାଉ, ତତ୍ ସହିତ ଭଦ୍ରକରୁ ମଧ୍ୟ ଲୋପ ପାଇଯାଉ ଏବଂ ସମସ୍ତେ ସୁଖରେ ଶାନ୍ତିରେ ରୁହନ୍ତୁ ବୋଲି ମୁଁ ଭଗବାନ ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରୁଛି।